ଆଧୁନିକତାର ଛିଟା, ମିଥ୍ୟାରେ ଜର୍ଜରିତ, ହିଂସାରେ ବର୍ବରିତ। ମିଥ୍ୟାରେ ଜର୍ଜରିତ, ହିଂସାରେ ବର୍ବରିତ। ପଟ୍ଟଚିତ୍ରଟିଏ ସମାଜ ସାଜିଛି ଆଜି। ମିଥ୍ୟାରେ ଜର୍ଜରିତ, ହିଂସାରେ ବର୍ବରିତ। ପଟ୍ଟଚିତ୍ରଟିଏ ସମାଜ ସାଜିଛି ଆଜି। ସମ୍ପର୍କର ମୂଲ୍ୟ ଟଙ୍କା ଦେଉଅଛି, ସ୍ନେହ ପ୍ରେମ ସତେ ଗଲାଣି ହଜି। ସମ୍ପର୍କର ମୂଲ୍ୟ ଟଙ୍କା ଦେଉଅଛି, ସ୍ନେହ ପ୍ରେମ ସତେ ଗଲାଣି ହଜି। ଆଇମା ପାଖରେ ଆଉ ବସୁନି ନାତି। ଆଇମା ପାଖରେ ଆଉ ବସୁନି ନାତି। ଇଂରାଜୀ ଶିକ୍ଷାର ଦ୍ରୁତ ହେଉଛି ଗତି। ଧର୍ମର ନିକିତି ଧରି ବିଚାରାଳୟ ବସୁଛି, ମାତ୍ର ଛଳନାର ମାର୍ଗେ ବିଜୟ ସିଦ୍ଧ ହେଉଛି। ବିଜୟ ସିଦ୍ଧ ହେଉଛି। ଭୋକ ଉପାସରେ ମରେ ଆଜି ଆମ ଦେଶର କବି। ଭୋକ ଉପାସରେ ମରେ ଆଜି ଆମ ଦେଶର କବି। ମାତ୍ର ଖବରକାଗଜ ଛାପେ ତାଙ୍କ ପଦ୍ମଶ୍ରୀ ଉପାଧି ଛବି। ତାଙ୍କ ପଦ୍ମଶ୍ରୀ ଉପାଧି ଛବି। ପୁଷ୍ପରେ ବର୍ଷିତ, ସମ୍ମାନେ ଚର୍ଚ୍ଚିତ। ପୁଷ୍ପରେ ବର୍ଷିତ, ସମ୍ମାନେ ଚର୍ଚ୍ଚିତ। ନେତା ମନ୍ତ୍ରୀମାନେ ଆଜି ହେଲେ ନାରୀର ସମ୍ମାନ। ହେଲେ ନାରୀର ସମ୍ମାନ ଚୁଲିକୁ ଗଲାଣି, ସଂସ୍କୃତି ଗଲାଣି ହଜି। ସଉକରେ ଏଠି ବଡ଼ ହୋଟେଲରେ ଖାଇ ସଉକରେ ଏଠି ବଡ଼ ହୋଟେଲରେ ଖାଇ ଟିପ୍ସ ଦେବାକୁ ବାଧୁନି। ପିତାମାତାଙ୍କର ଖର୍ଚ୍ଚ ବୁଝିବାକୁ ମାସକୁ ପଇସା ଅଣ୍ଟୁନି। ମଣ୍ଡପେ ବସାଇ ଫୁଲରେ ସଜାଇ ମଣ୍ଡପେ ବସାଇ ଫୁଲରେ ସଜାଇ 9 ଦିନ କାଳ ଦେବୀଙ୍କୁ ପୂଜୁଛୁ ଆମେ। ହେଲେ ଘରର ନାରୀକୁ ନ ଦେଉ ସମ୍ମାନ, ନିନ୍ଦୁଥାଉ ସବୁ କର୍ମେ। ବିକାଶ ବିକାଶ ବୋଲି ଚିତ୍କାର କରେ ଆଜି ଆମ ଦେଶ ଜାତି। ବିକାଶ ବିକାଶ ବୋଲି ଚିତ୍କାର କରେ ଆଜି ଆମ ଦେଶ ଜାତି। ବିକାଶ ନାଁରେ ଶୋଷଣ ଚାଲୁଛି, ଗଢ଼ିବାକୁ ଦେଶ ବ୍ୟକ୍ତି। ବିକାଶ ନାଁରେ ଶୋଷଣ ଚାଲୁଛି, ଗଢ଼ିବାକୁ ଦେଶ ବ୍ୟକ୍ତି। ସମୟ ଚକ୍ରରେ ଦେଶରେ ଆମର ଆଧୁନିକତାର ଛିଟା ଲାଗିଅଛି ସତ। ସମୟ ଚକ୍ରରେ ଦେଶରେ ଆମର ଆଧୁନିକତାର ଛିଟା ଲାଗିଅଛି ସତ। ହେଲେ ଭାରତ ଐତିହ୍ୟ ସବୁଠୁ ମହାନ। ହେଲେ ଭାରତ ଐତିହ୍ୟ ସବୁଠୁ ମହାନ। ପ୍ରଣାମ ଜଣାଉ ଆମେ ଶତ ଶତ। ପ୍ରଣାମ ଜଣାଉ ଆମେ ଶତ ଶତ।